ଭୁବନେଶ୍ୱରକୁ ଆମେ ଏକ ମନ୍ଦିର ମାଳିନୀ ସହର ବୋଲି କହିପାରିବା ଏବଂ ସେହି ମନ୍ଦିର ମାଳିନୀ ସହର ଭିତରେ ରହିଛି ଅନେକ ସଂସ୍କୃତି ଏବଂ ପରମ୍ପରା ଏବଂ ଯେଉଁ ସଂସ୍କୃତି ଏବେ ବି ରାଜ୍ୟ ସରକାରଙ୍କ ଉଢ଼ୁଆଳରେ ରହିଛି କହିବାର ତାତ୍ପର୍ଯ୍ୟ ଯେଉଁ ମନ୍ଦିର ମାଳିନୀ ଭୁବନେଶ୍ୱର ରହିଛି ଭୁବନେଶ୍ୱର ମଧ୍ୟରେ ଅନେକ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଷ୍ଟାଚ୍ୟୁ ରହିଛି ଯେଉଁ ଷ୍ଟାଚ୍ୟୁ ଆଜି ବି ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ରହିଛି ଏବଂ ସେହି ଷ୍ଟାଚ୍ୟୁର କଥା କହିଲେ ନ ସରେ ଏବଂ ସେହି ଷ୍ଟାଚ୍ୟୁ ଆଜି ବି ଯେଉଁ ଧୂଳି ଧୂସର ହୋଇ ଏକ ଅବ୍ୟବହାର ବର୍ଜ୍ୟ ଅବ୍ୟବହାର ବସ୍ତୁରେ ପରିଣତ ହୋଇଛି କିନ୍ତୁ ସେହି ଷ୍ଟାଚ୍ୟୁଗୁଡ଼ିକୁ ପୁନରୁଦ୍ଧାର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଜୟ ଓଡ଼ିଶା ଫାଉଣ୍ଡେସନ୍ ଟ୍ରଷ୍ଟ ତ କ'ଣ ପାଇଁ ଜୟ ଓଡ଼ିଶା ଫାଉଣ୍ଡେସନ୍ ଟ୍ରଷ୍ଟ ଏପରି ଅଣ୍ଟା ଭିଡ଼ିଲେ ଏବଂ କ'ଣ ରହିଛି ସେମାନଙ୍କର ମୁଖ୍ୟ ଆଭିମୁଖ୍ୟ ସେ ବିଷୟରେ ପଚାରି ବୁଝିବା ଆମ ସହିତ ଅଛନ୍ତି ଜୟ ଓଡ଼ିଶା ଫାଉଣ୍ଡେସନ୍ ଟ୍ରଷ୍ଟର ଫାଉଣ୍ଡର ରୁଦ୍ରବାବୁ ଅଛନ୍ତି ରୁଦ୍ରବାବୁ କ'ଣ କହିବେ ଯେଉଁ ଅଭିନବ ପ୍ରୟାସ ଗୋଟେ ରହିଛି ଯେଉଁ ଷ୍ଟାଚ୍ୟୁଗୁଡ଼ିକ ଆପଣମାନେ ଧୋଇକିରି ପୁଣି ଗୋଟେ ପୁନରୁଦ୍ଧାର କରୁଛନ୍ତି କ'ଣ କହିବେ ଦେଖନ୍ତୁ ଆମେ ବର୍ଷେ ଆଗରୁ ଆମର ୟୁନିଟ୍ 3 9 ନମ୍ବର ଶହୀଦନଗର ଏମିତି 16 ଷ୍ଟାଚ୍ୟୁ ଆମେ ପ୍ରତି ରବିବାରକୁ ରବିବାର ଆମ ଭଲେଣ୍ଟିୟର୍ସ ଯାଇକି ସଫା କରୁଥିଲେ ସଫା କରିକି ଫୁଲ ଦେଉଥିଲେ ଆଜି 1 ଇୟର୍ ପୁରିଲା ତ 1 ଇୟର୍ ପୁରିଲା ଅବସରରେ ଆମେ ଭୁବନେଶ୍ୱରରେ ଆରାଉଣ୍ଡ 76 ଷ୍ଟାଚ୍ୟୁଜ୍ ଆଇଡେଣ୍ଟିଫାଇ କରୁଛୁ ଆଉ ଆମ ସହିତ ବିଭିନ୍ନ କ୍ଲବ୍ମାନଙ୍କୁ ବି ଆସୋସିଏଟ୍ କରୁଛୁ ଯେମିତି ଆମର ୱିନର୍ କ୍ଲବ୍ ହେଲା ମା ମଙ୍ଗଳା କ୍ଲବ୍ ହେଲା ଶୁଭଚନ୍ଦନ କ୍ଲବ୍ ହେଲା ସେମିତି କେଦାରେଶ୍ୱର କ୍ଲବ୍ ହେଲା ସବୁ କ୍ଲବ୍ମାନଙ୍କୁ ନେଇକି ଆମେ ଆରାଉଣ୍ଡ 30 ଜଣ ସ୍ୱଚ୍ଛ ସମ୍ମାନ ପ୍ରତିନିଧି ଆଇଡେଣ୍ଟିଫାଇ କରୁଛୁ ଯେଉଁମାନେ ପ୍ରତି ରବିବାର ଯେଉଁଟା ଆଗରୁ 16 ମୂର୍ତ୍ତିରେ ରହୁଥିଲା ଟୋଟାଲ୍ ଭୁବନେଶ୍ୱରର ଯେତେ ମୂର୍ତ୍ତି ହେବ ତାକୁ ସଫା କରିବେ ସଫା କରିକି ରଖିବେ ତ ୟା ଦେହରେ କ'ଣ ହେବ ଆମେ ଆହୁରି ଅନ୍ୟମାନଙ୍କୁ ଆହ୍ୱାନ କରୁଛୁ ଯେ ବାଇଚାନ୍ସ ଆମେ କିଛି ମୂର୍ତ୍ତି ଛାଡ଼ି ଯାଇଥିବୁ ତାହେଲେ ସେମାନେ କହିଲେ ଆମେ ଆମ ଟିମ୍ ଯେଉଁଟା ବନେଇଛୁ ଆମେ ସବୁ ଜାଗାରେ ଯାଇକି ରବିବାରକୁ ରବିବାର ଆଟଲିଷ୍ଟ ୱିକ୍ଲି ଥରେ ଯାଇକି ଆମେ ତାକୁ ସଫା ରଖିବୁ ଏଇ ଯେଉଁ ସଫା କାର୍ଯ୍ୟକ୍ରମଟା କ'ଣ ସପ୍ତାହକୁ ଥରେ ରହିବ ଧରନ୍ତୁ ଆଜି ଯେଉଁ ମୂର୍ତ୍ତିଟା ଆପଣ ସଫା କଲେ ଏଇଟା ସପ୍ତାହକୁ ଥରେ କରାଯିବ ଆପରେ ପୁଣି କରାଯିବ ନା ପୁରୀ ଫେରେ ରବିବାର କରାହେବ ପ୍ରତି ସପ୍ତାହରେ ପ୍ରତି ମୂର୍ତ୍ତିକୁ ଆମର ଯେଉଁ 30 ଜଣ ଟିମ୍ ବନେଇଛୁ ସ୍ୱଚ୍ଛ ସମ୍ମାନ ପ୍ରତିନିଧି ସେମାନେ ପ୍ରତି ରବିବାରକୁ ରବିବାର ଏଇଟା ସଫା ରଖିବେ ତ ଏଇଟା କଣ୍ଟିନ୍ୟୁଅସ୍ ଚାଲିବ ଏହା କରିବା ଦ୍ୱାରା ଆପଣଙ୍କର ମାନେ ଆଭିମୁଖ୍ୟଟା କ'ଣ ଦେଖନ୍ତୁ ଯାହାଙ୍କର ବି ମୂର୍ତ୍ତି ହେଇଛି ସେମାନେ ଆମ ଓଡ଼ିଶା ପ୍ରତି କଣ୍ଟ୍ରିବ୍ୟୁସନ୍ ଅଛି ଆମ ସୋସାଇଟି ପ୍ରତି କଣ୍ଟ୍ରିବ୍ୟୁସନ୍ ଅଛି ବୋଲି ହେଇଛି ଆଉ ସବୁ ଜିନିଷ ଆମେ କହିବା ଯେ ସରକାର କରିବ ତାହା ସମ୍ଭବପର ନୁହେଁ ତ ଏଥିରେ କ'ଣ ହେବ ଆମର ଗୋଟେ ନିଜେ ଗୋଟେ ଫିଲିଂ ଆସିବ ଯେ ଯେଉଁମାନଙ୍କ ମୂର୍ତ୍ତି ହେଇଛି ସେମାନଙ୍କର ତାଙ୍କ ବିଷୟରେ ଆମେ ଜାଣିବୁ ତାଙ୍କୁ ଗୋଟେ ରେସ୍ପେକ୍ଟ ଦେବା ତାଙ୍କ କାହିଁକି ତାଙ୍କ ପାଇଁ ବନା ହେଇଛି ଯେଉଁ ଜିନିଷଟା ଧର ମୁଁ ଏକ୍ଜାମ୍ପଲ୍ କହୁଛି ବିଜେପି କଲେଜ ପାଖରେ ଆମର ଗୋଟେ ବିଜେପି ଆଲୁମିନି ଆସୋସିଏସନ୍ ଅଛି ବିଜେପି ଫ୍ରେଣ୍ଡସ୍ ତାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ସେଇଠି ଯେଉଁ ବକ୍ସି ଜଗବନ୍ଧୁଙ୍କ ମୂର୍ତ୍ତି ଅଛି ସେମାନେ ତା'ର ମେଣ୍ଟେନାନ୍ସ କରନ୍ତୁ ଏମିତି ହେଲେ ଗୋଟେ କଲଚର୍ ଆମର ଇଏର ଗୋଟେ ଭଲ ସନ୍ଦେଶଟେ ଯିବ ସେଇଟା ଏପରି ଭାବରେ ଆମେ କଥା ହେଉଥିଲେ ଆଜ୍ଞା ଆପଣଙ୍କୁ ସ୍ୱାଗତ କରିବି ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ଯେଉଁ ରହିଯାଉଛି ଯେଉଁ ଷ୍ଟାଚ୍ୟୁ କଥା ଆମର ବିଭିନ୍ନ ସଂସ୍କୃତି ପରମ୍ପରା ରହିଛି ଓଡ଼ିଶାରେ ଏବଂ ଖାସ କରି ଭୁବନେଶ୍ୱରକୁ ଗୋଟେ ମନ୍ଦିର ମାଳିନୀ ସହର ଯେଉଁଠିକି ଅନେକ ସଂସ୍କୃତି ଏବଂ ଐତିହ୍ୟ ଦେଖିବାକୁ ମିଳେ କିନ୍ତୁ ଏଇଟା ଗୋଟେ ଫାଉଣ୍ଡେସନ୍ ଟ୍ରଷ୍ଟ କରୁଛି ସରକାରଙ୍କ ଦୃଷ୍ଟି ଆକର୍ଷଣ ଏଇଟା ହେଇପାରୁନାହିଁ କ'ଣ କହିବେ ସରକାରଙ୍କ ଦୃଷ୍ଟି ଆକର୍ଷଣ ଏବେ ତ ନୁହେଁ ବହୁତ ଦିନ ହେଲା ହେଇପାରୁନି ସେମାନେ ତାଙ୍କର ଗୋଟେ ଟିମ୍ କରିବା କଥା ସଫେଇ କର୍ମଚାରୀ ତାଙ୍କର ବି ଅଛନ୍ତି ସେ ଆହୁରି ବଢ଼େଇବା କଥା କିନ୍ତୁ କରୁନାହାନ୍ତି ଆଉ ଆମର ଯେଉଁ ସ୍ୱେଚ୍ଛାସେବୀମାନେ ଏହାକୁ କରୁଛନ୍ତି ସ୍ୱାଗତ ଯୋଗ୍ୟ ଏ କାମ ଆଇଡ଼ିଆଲ ମାନେ ପୁରା ଆଇଡ଼ିଆଲ ହୋଲ୍ କଣ୍ଟ୍ରିରେ କରୁଛନ୍ତି ଏଇଗୁଡ଼ାକ ଯଦି ଆମେମାନେ ନ କରିବା ତାହେଲେ ତା ଉପରେ ଆପଣ ଦେଖୁଛନ୍ତି ଯେଉଁ ଅବସ୍ଥାରେ ଷ୍ଟାଚ୍ୟୁଗୁଡ଼ିକ ରହୁଛି ସେଇ ଷ୍ଟାଚ୍ୟୁକୁ ବି ଅପମାନ ହେବ ଆମକୁ ଅପମାନ ହେବ ଆମ ରାଜ୍ୟକୁ ଅପମାନ ହେବ ଆମ ସରକାରକୁ ଅପମାନ ହେବ କିନ୍ତୁ ଆମେ ସେଇଆକୁ ନ ହେବା ପାଇଁକା ଗୋଟେ ଯେଉଁ ଏ ପିଲାମାନଙ୍କର ଜୟ ଓଡ଼ିଶା ତରଫରୁ ବିଭିନ୍ନ ଜାଗାରେ ବାଣ୍ଟି ହେଇକି କରାହେଉଛି କାହିଁକିନା ଥରେ କରିଦେଲେ ଫେରେ ବାଘ ଗଲେ ଫଗୁଣ ଯେମିତି କହନ୍ତି ସେଆ ହେବନି ଏଇଥିରେ ସେ ଗ୍ରୁପ୍ ସବୁ କରାହେଇଛି ସେ ଗ୍ରୁପ୍ ସେଇଠି ମଝିରେ ମଝିରେ ସେମାନେ ଦେଖିକିରି ତାଙ୍କ ନଜରକୁ ଆସିଲେ ସାଙ୍ଗମାନେ ଯେତେକୁ ଡାକିକିରି ତାକୁ ସଫା କରିବେ ଆଜି ଆପଣ ସାମିଲ ହେଇଛନ୍ତି କେମିତି ଲାଗୁଛି ମୋତେ ଭଲ ନ ଲାଗୁଥିଲେ ମୁଁ ସାମିଲ କାହିଁ ହେଇଥାନ୍ତି ମୋତେ ଭଲ ଲାଗୁଛି ଏଇ ବାର୍ତ୍ତାଟା ଆପଣଙ୍କ ଜରିଆରେ ସରକାରଙ୍କ କାନରେ ଯେମିତି ପଡ଼ୁ ଯେ ଏଇ ଅର୍ଗାନାଇଜେସନ୍ ଏମିତି କରୁଛି ତାଙ୍କର ଡେଡିକେସନ୍ ବା ତ୍ୟାଗ ଏମିତି ତାହେଲେ ସେଇ କଥାଟା ସରକାର ଯଦି କିଛି ସହଯୋଗ ବି କରିବେ ଏ ଅନୁଷ୍ଠାନକୁ ତାହେଲେ ଏ ଅନୁଷ୍ଠାନ ଆହୁରି ବଢ଼ିବ ଆହୁରି କାମ କରାଯିବ ଯେଉଁଟାକି ସାରା ଭାରତବର୍ଷରେ ଏକ ହେବ।
ଆମେ ଦାୟିତ୍ୱ ନେଇଥିଲୁ ଶହୀଦନଗର, ରୁଦ୍ର ସାମନ୍ତରାୟ ଆମକୁ ଦାୟିତ୍ୱ ଦେଇଥିଲେ। ଆମେ ଶହୀଦନଗରରେ ପାଖାପାଖି ବର୍ଷେ ହୋଇଗଲାଣି ଆମେ ସ୍ୱଚ୍ଛ ସମ୍ମାନ କରୁଛୁ। ସବୁ ଯେଉଁ ମୂର୍ତ୍ତି ଗୁଡ଼ା ରହିଛି ତାକୁ ଆମେ ସବୁ ସଫା କରୁ, ପାଣିରେ ସଫା କରି ତାକୁ ଫୁଲ ଦେଉ, ଯେମିତିକି ପାଖାପାଖି ସବୁ ଲୋକ ଦେଖିକି ବି ଇନସ୍ପାୟାର ହେବେ କି ହଁ ଆମେ ବି ତାଙ୍କୁ ଫୁଲ ଦେବା କଥା, ଆମେ ବି ତାଙ୍କୁ ସେହି ସମ୍ମାନ ଦେବା କଥା ଯେଉଁ ସମ୍ମାନ ସମାଜରୁ ସେ ପାଇବା କଥା। ତଥାପି ଆପଣ କ'ଣ ଭାବୁଛନ୍ତି ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ସେଥିରେ ଲୋକମାନେ ଇନସ୍ପାୟାର ହେବେ? ହଁ ନିଶ୍ଚିତ, ଲୋକମାନେ ଇନସ୍ପାୟାର ହେବେନି କେମିତି? ସେମାନେ ଯେହେତୁ ଆମ ପାଇଁ ସମାଜରେ କିଛି କରିଛନ୍ତି, ଆମେ ଯଦି ତାଙ୍କ ପାଇଁ କିଛି ଆମେ ତାଙ୍କୁ ରିଟର୍ନ ନ ଦେଉଛେ ସେମିତି କିଛି ନାହିଁ। ସମାଜ ଆମର ଦେଖିବି ବହୁତ ଇନସ୍ପାୟାର ହେଉଛି, ଆମ ସହିତ ବହୁତ ପିଲା ବି ସୈନ୍ୟର ଛୋଟ ଛୋଟ ପିଲା ଆସି ମିଶିଲେଣି କି ଭାଇ ଆମେ ବି ଆପଣଙ୍କ ସହିତ ମିଶିକି କରିବୁ, ଆପଣଙ୍କ ସହିତ ଆମେ ସଫା କରିବୁ। ବହୁତ ସେମାନେ ବି ଶିଖୁଛନ୍ତି, ସେଇଠୁ ଛୋଟ ଜିନିଷରୁ ବି ଶିଖିବେ, ବାପା ମାଆମାନଙ୍କୁ କେମିତି ସମ୍ମାନ ଦିଆଯାଏ, ବଡ଼ମାନଙ୍କୁ କେମିତି ସମ୍ମାନ ଦିଆଯାଏ, ସବୁ ସେଇଠୁ ହିଁ ମାନେ ଇନସ୍ପାୟାର ହେଉଛନ୍ତି ସେମାନେ। ସେଠି ସରକାରଙ୍କ ଦୃଷ୍ଟି ଆକର୍ଷଣ ହେଉନି, ଆପଣମାନେ ବର୍ଷେ ହେଲାଣି କାମ କଲେଣି, କାହାର ଦୃଷ୍ଟି ଆକର୍ଷଣ ହେଇନି? ସେମିତିକି ଆସୁଛନ୍ତି ଆଶ୍ୱାସନା ଦେଇଛନ୍ତି? ନାଇଁ ନାଇଁ ସେମିତି ନାହିଁ, ସରକାର ତ ସବୁ ବହୁତ ବଡ଼ ବଡ଼ କାମ କରୁଛନ୍ତି, ତାଙ୍କୁ ଆମେ ଏଇ ମୂର୍ତ୍ତି ସଫା କରିବାରେ ନିୟୋଜିତ କରି ରଖିବା, ସିଏ ଅଲଗା କାମ କିଏ କରିବ? ଆମେ ଅଛୁ, ଆମେ କରିବୁ, ଆମେ ଅଛୁ। ମାନେ କାହାଠାରୁ ଆଶ୍ୱାସନା ମିଳିଛି କିଏ ଦେଖାଇଛନ୍ତି? ନାଇଁ ସେମିତି କିଛି ହେଇନି, ଆମେ କରୁଛୁ ଗୋଟେ ଭଲ କାମଟେ, ତାର କ'ଣ ଆଶ୍ୱାସନା ଦରକାର? ଆମେ ନିଜେ କରିଛୁ, ଚାଲିବ, ଯେଦିନ ଆମେ କରିବୁ ଆମେ ଚାଲିବ, ସବୁଦିନ ଚାଲିବ ଆମର। ସମସ୍ତେ ପିଲାମାନେ ଯେଉଁ କାର୍ଯ୍ୟକ୍ରମଟି କରୁଛନ୍ତି ଗୋଟେ ଭାରି ଭଲ କାର୍ଯ୍ୟକ୍ରମ, ଭଗବାନ କରନ୍ତୁ ସେ ଆହୁରି କରନ୍ତୁ ଏବଂ ସବୁଦିନ ପାଇଁ ତାଙ୍କ ମନେ ରହୁ। ଜାତୀୟ ମମତା ବିଶ୍ୱ ଜନପ୍ରୀତି ଉତ୍କଳବାସୀର ହେଉ ଏହା ନୀତି, ଏଇ ଯେଉଁ କଥାଟି ଅଛି ଗୋପବନ୍ଧୁ ଲେଖିଛନ୍ତି, ପିଲାଙ୍କ ଭିତରେ ରହୁ। ପିଲାମାନେ କରୁଛନ୍ତି, ଭଗବାନ ତାଙ୍କୁ ଧନ୍ୟବାଦ ଦିଅନ୍ତୁ ଏବଂ ସେ ମନୋବୃତ୍ତିଟା ଶେଷ ପର୍ଯ୍ୟନ୍ତ ରହୁ। ମୋତେ ଖୁସି ଖୁସି, ଜଣେ ବି ହେଉଛୁ, ଦୁଇ ଜଣ ହେଉଛୁ, ପାଞ୍ଚ ଜଣ ଆରମ୍ଭ କରେନି, ଇଏ ଆରମ୍ଭ ହେଇ ଚାଲିବ। ଅଦ୍ଭୁତ ହେବେ ବହୁତ ଖୁସି ଲାଗୁଛି। ଯାହା ହଉ ଆମର 19 ନମ୍ବର ୱାର୍ଡ଼ ତରଫରୁ ଏଇଟା ରସୁଲଗଡ଼ର ଆମର ଏ ଯେଉଁ ସଫେଇ କାର୍ଯ୍ୟ ଆରମ୍ଭ ହେଉଛି ଜୟ ଓଡ଼ିଶା ତରଫରୁ, ଏଇଟା ବହୁତ ମାନେ ଉପଯୋଗ କାମ। ଏଣୁ ସବୁ ସାମିଲ ହୋଇଛନ୍ତି ଆମର ଜୟ ଓଡ଼ିଶାର ଯେତେକ ସବୁ ଯୁବବାହିନୀ ତରଫରୁ ଯେଉଁ କରାହେଉଛି, ଆମେ ଚାହୁଁଛୁ ଆଗକୁ ଏମିତି ଭଲ ସଫେଇ ହେବ ଆମ ରସୁଲଗଡ଼ରେ। ମାନେ ସପ୍ତାହକୁ ରବିବାରକୁ ରବିବାର ଆମେ ପ୍ରତ୍ୟେକ ଦିନ ରଖୁଛୁ, ସବୁ ରବିବାରକୁ ରବିବାର କେମିତି ସଫେଇ କାର୍ଯ୍ୟକ୍ରମ ଏବଂ ତାଙ୍କୁ କେମିତି ସୁଭାଷ ବୋଷଙ୍କର ଆମର ଯେଉଁ ଫୁଲ ମାଳ ଦିଆହେବ ପ୍ରତ୍ୟେକ ରବିବାରକୁ ରବିବାର, ଏବଂ ଆମର ସବୁ ଏଇ ଯେଉଁ ସଫେଇଟା ଆମେ ଚାହୁଁଛୁ ରସୁଲଗଡ଼ରେ ସବୁବେଳେ ଏ ଯେଉଁ ଷ୍ଟାଚ୍ୟୁଠି ସଫେଇ କାର୍ଯ୍ୟକ୍ରମ ଚାଲୁ ରବିବାରକୁ ରବିବାର। ସରକାରଙ୍କ ତରଫରୁ କିଛି ବ୍ୟବସ୍ଥା ନାହିଁ ୟା ପାଇଁ? ଏମାନେ ଗୋଟେ ଡଷ୍ଟ କରୁଛନ୍ତି କାମ ସରକାରଙ୍କ ତରଫରୁ? ସରକାର କରୁଛନ୍ତି, ତା ସହିତ ଆମେ ବି ଚାହୁଁଛୁ ଓଡ଼ିଶା ଯେଉଁ ଇଏ ତରଫରୁ ଜୟ ଓଡ଼ିଶା ତରଫରୁ ଏଇଟା ସଫେଇ କାର୍ଯ୍ୟକ୍ରମ ହେଲେ ଆହୁରି ବହୁତ ଭଲ ହେବ। ଆମେ ଖାଲି ସରକାର ଉପରେ ନିର୍ଭର କରିବା ସେଇଟା ନୁହେଁ, କିନ୍ତୁ ଆମେ ବି ନିଜେ ଚାହିଁବା ସଫେଇ କାର୍ଯ୍ୟକ୍ରମ କେମିତି ସମସ୍ତେ ମିଶିମାସି କରିବାକୁ ସହଯୋଗ କରିବା ନିହାତି ଦରକାର। ଯାହା ଆମେ ଏଠି ଚିତ୍ର ଦେଖୁଥିଲୁ, ଯେଉଁ ରସୁଲଗଡ଼ ଛକରେ ଯେଉଁ ରହିଛି ନେତାଜି ସୁଭାଷ ଚନ୍ଦ୍ର ବୋଷଙ୍କର ଷ୍ଟାଚ୍ୟୁ, ସେଠାରେ ସଫେଇ କାର୍ଯ୍ୟକ୍ରମ କରାଯାଇଛି ଏବଂ ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯେଉଁ ଷ୍ଟାଚ୍ୟୁଟା ଆଗରୁ ଯେଉଁ ପରିମାଣରେ ଥିଲା ବର୍ତ୍ତମାନ ତା ଚେଞ୍ଜ ହୋଇସାରିଛି, ପରିଷ୍କାର ଭାବରେ ସଫା କରାହୋଇଛି ଏବଂ ତାଙ୍କୁ ଫୁଲମାଳ ଦିଆଯିବ। ପ୍ରତି ରବିବାରକୁ ରବିବାର ଏଇ ଯେଉଁ ସଫେଇ କାର୍ଯ୍ୟକ୍ରମ ଏକ ଅଭିନବ ପ୍ରୟାସ ବୋଲି ଆମେ କହିପାରିବା। ଏହି ପ୍ରୟାସଟା ଆଗକୁ ଏମିତି ଏମାନଙ୍କର ଜରୁରୀ ହେବ ଏବଂ ପ୍ରଥମ ପର୍ଯ୍ୟାୟରେ ସେମାନେ 74 ଷ୍ଟାଚ୍ୟୁ ସଂଗ୍ରହ ମାନେ ଚିହ୍ନଟ କରିଛନ୍ତି, ଯାହାକୁ ପ୍ରତି ରବିବାରକୁ ରବିବାର ସେମାନଙ୍କର ଭଲେଣ୍ଟିୟର୍ସ ମାନେ ସଫା କରିବେ ଏବଂ ସେମାନେ ବି ଚେଷ୍ଟା କରୁଛନ୍ତି ଯେଉଁ ଆମର ସଂସ୍କୃତି ପରମ୍ପରା ରହିଛି ତାହା କେମିତି ବଜାଇ ରହୁ ଏବଂ ଯେଉଁ ମହାପୁରୁଷମାନଙ୍କର ଅବଦାନ ରହିଛି ସ୍ୱାଧୀନତା କ୍ଷେତ୍ରରେ ସେମାନଙ୍କୁ କେହି ନ ଭୁଲନ୍ତୁ ଏବଂ ଉଚିତ ସମ୍ମାନ ସେମାନଙ୍କୁ ଦିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହ ସିମ୍ପୁଲ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଫର ଓଡ଼ିଶା।